ହଜିଲା ପୁଅକୁ ଝୁରି ଝୁରି ରୋଗ ଶଯ୍ୟାରେ ବାପା ମା, ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛନ୍ତି ପତ୍ନୀ, ବାପାର ଫେରିବା ବାଟକୁ ଚାହିଁ ରହିଛି କୁନି ପୁଅ। ବୃଦ୍ଧ ବାପା ମାଙ୍କ କାନ୍ଧରେ ଏବେ ପରିବାରର ବୋଝ। କେନ୍ଦ୍ରାପଡ଼ା ଆଳି ବ୍ଲକ ଗୋପାଳ ରାୟପୁର ଶାସନ ଗ୍ରାମରେ ରୁହନ୍ତି ଧନେଶ୍ୱର ସାହୁଙ୍କ ପରିବାର। ଦୀର୍ଘ 7 ବର୍ଷ ହେବ ନିଖୋଜ ପୁଅକୁ ଝୁରି ଝୁରି କଣ୍ଟା ହେଲେଣି ବାପା ମା। ବୃଦ୍ଧ ବାପା ମା ପତ୍ନୀ ଓ ପୁଅକୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିବାରୁ ପରିବାରର ସବୁ ଖୁସି ଯେମିତି ପାଣି ଫୋଟକା ଭଳି ମିଳିଯାଇଛି। ସେହି ପୁଅକୁ ଝୁରି ଝୁରି ମା କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଶଯ୍ୟା ଶୋଇଥିବା ବେଳେ ଧନେଶ୍ୱର ନିଜେ ରୋଗାକ୍ରାନ୍ତ ହୋଇ ପଡ଼ିଛନ୍ତି। ପରିବାର ଉପରେ ମାଡ଼ି ଆସିଛି କଳା ବାଦଲ। ଏଇ ବେପାର ବଣିଜ କରେ ମୁଁ ବୁଲିକି ବେପାର ଫେପାର କରେ, ଘରେ ବସିଛି ଆଉ ମିଠା ବେପାର କରେ। ଆଉ ମୋ ଝିଅ ପା ଭଲ ନାହିଁ ଆଉ କ'ଣ ବସିଛି, 4 ବର୍ଷ ହେଲା। ଆଉ ପୁଅ ତ କୁଆଡ଼େ ପଳେଇଲା, ଆଉ 7-8 ବର୍ଷ ହେଲାଣି। ପୁଅ ପାଠ ପଢ଼ୁଥିଲା ଆଉ କରିବ, ବହୁତ କଷ୍ଟରେ ବାହାରେ କାନ୍ଦିକି ଭିକ ଯୋଗ ମାଗିକି ପଢ଼ୁଥିଲେ। ଯେଉଁ ପୁଅକୁ ବହୁତ କଷ୍ଟରେ ସେ ମଣିଷ କରିଥିଲେ, ସେ ପୁଅ 7 ବର୍ଷ ହେଇଗଲାଣି କୁଆଡ଼େ ଯାଇଛି ଯେ ସେ ପୁଅର ସନ୍ଧାନ ମିଳୁନି। ଆଉ ବାପା ମା ସେଇ ପୁଅ କଷ୍ଟଟାକୁ ଝୁରି ଝୁରିକିରି ମାଆର କ୍ୟାନ୍ସର ହେଇଗଲା, ଆଉ ପଇସା ଅଭାବରୁ ସେ ଆଉ ରୋଗ ବଢ଼ିଗଲା। ଆଉ ତାପରେ ବାପା ବହୁତ ପରିଶ୍ରମ କରିକିରି ଗାଁ ବୁଲେଇକିରି ବେପାର କରିକିରି ପେଟ ପୋଷୁଥିଲେ, ସେ ମିଠା ବେପାର କରିକିରି ଚଳନ୍ତି। ଆଉ ତାଙ୍କର 80 ବର୍ଷ ପାଖାପାଖି ହେଇଗଲା, ସେ ଆଉ ଘରେ ହେଇ ବସିଛନ୍ତି। ସେପଟେ ସ୍ତ୍ରୀକୁ ରୋଗିଣା ଶାଶୁ ଶ୍ୱଶୁରଙ୍କ ସହିତ ବଢ଼ିଲା ପୁଅକୁ ପାଳିବା ଚିନ୍ତା, ଭୋକିଲା ପେଟକୁ 2 ଓଳି ଦାନା ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସରକାର ଯଦି ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିବା ସହିତ କିଛି ଅର୍ଥ ସାହାଯ୍ୟ କରନ୍ତେ ତେବେ ସବୁକିଛି ଠିକ୍ ହୁଅନ୍ତା ବୋଲି କୋହଭରା କଣ୍ଠରେ ନିବେଦନ କରିଛନ୍ତି। ପରିବାର ଲୋକ ଚଳୁଥିବା ଚାଳ ଘରଟି ଦୀର୍ଘ ବର୍ଷ ହେଲା ଛପର ହୋଇପାରିନାହିଁ। ଅନ୍ୟପଟେ ଅଭାବୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ। ଶାଶୁକୁ ହେଲେ କ୍ୟାନ୍ସର ରୋଗୀ, ଆଉ ଶ୍ୱଶୁର ହେଲେ ରୋଗରେ ପ୍ରବଳ ଇଏ, କିଛି ଆର୍ଥିକ ସାହାଯ୍ୟ ହେଲେ ଟିକେ ଭଲ ଚଳନ୍ତୁ। ହଁ ଭଲ ହେଇପାରେ, ଏହା ଅନୁରୋଧ କରୁଛୁ କିଛି ସାହାଯ୍ୟ ହୁଅନ୍ତି। ବାପା 7 ବର୍ଷ ହେଲାଣି ପଳେଇଲେଣି, ମୁଁ ଯେତେବେଳେ 5ମ ରେ ପଢ଼ୁଥିଲି ସେତେବେଳେ ବାପା ଚାଲିଗଲେ, ସେଇଦିନ ଠାରୁ ଏମିତି ପଢ଼ୁଛି। ଯେତେବେଳେ ଘରର ପାଖ ଲୋକ ବନ୍ଧୁବାନ୍ଧବ ଯେଉଁ ସାହାଯ୍ୟ କରୁଛନ୍ତି ସେଇ ପଇସାକୁ ରଖିକି ଏଇ ଟିଉସନ୍ ଫିଉସନ୍ ଫିସ୍ ଦେଇକି ପଢ଼ୁଛି। ଆଗକୁ ମୁଁ ଭାବିଛି ଟିଚରସିପ୍ କରିବି, ହେଲେ ପଇସା ତ ନାହିଁ ଆଉ କ'ଣ କରିବି। ସେ ବାବଦରେ ଆମେ ଖବର ନେଲୁ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ସେଟା ଲୋକଲୋଚନକୁ ଆଣିଲେ ତାଙ୍କର ପରିବାରର ପୁଅ ଆମେ ଯେତିକି ଖବର ନେଲୁଣି 10 ବର୍ଷ ହେଲା ମିସିଂ ଅଛନ୍ତି ଏବଂ ପରିବାର ଆର୍ଥିକ ଅନଟନରେ ଗତି କରୁଛି ଏବଂ ବୃଦ୍ଧ ବାପା ମାଆଙ୍କୁ ପିଲାଟି ମଧ୍ୟ ପାଠ ପଢ଼ିବାରେ ହଇରାଣ ହେଉଛି। ଆମେ ତାକୁ ଫଲୋଅପ୍ ନେବୁ, ଆମେ ଫିଲ୍ଡ ଷ୍ଟାଫ୍କୁ ମଧ୍ୟ ଆମର ସାମାଜିକ ସୁରକ୍ଷା ଯିଏ ଅଛନ୍ତି ବ୍ଲକ୍ରେ ପଠାଇବୁ, ଦେଖିବୁ ତାଙ୍କର ଯାହା କଣ୍ଡିସନ୍ ରହୁଛି, ଯଦି ଚିକିତ୍ସା ପାଇଁ କିଛି ଅର୍ଥର ଆବଶ୍ୟକ ଏବଂ ଛୋଟ ପିଲାଟି ଯିଏ ପାଠ ପଢ଼ୁଛି ସେ କେମିତି ଭବିଷ୍ୟତରେ ପାଠ ପଢ଼ିପାରିବ ସେ ବାବଦରେ ଯଦି କିଛି ସରକାରୀ ଅନୁଦାନ ଆମେ ହାସଲ କରିପାରିଲୁ ଆମେ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବୁ। ଖୁବ୍ ଶୀଘ୍ର ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।